ତୁ ଅପରାହ୍ନ ପିଲାମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବ ବୋଲି ଆଶା ଏବଂ ବିଶ୍ୱାସ। ସୁନ୍ଦରଗଡ଼ ଶିକ୍ଷା ଜିଲ୍ଲା ଅଧିକାରୀଙ୍କର ଏକ ଅଭିନୟ ଏବଂ ଅନନ୍ୟ କାର୍ଯ୍ୟକ୍ରମ ଏ ଭର୍ଚୁଆଲ କ୍ଲାସକୁ ମୁଁ ନୀଳାମ୍ବର ପ୍ରଧାନ, ପ୍ରଧାନ ଶିକ୍ଷକ, ସରକାରୀ ଉପଲା ବିଦ୍ୟାଳୟ ଟପରିଆ, ବ୍ଲକ ହେମଗିର, ଜିଲ୍ଲା ସୁନ୍ଦରଗଡ଼, ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ ସମସ୍ତେ କିଛିଦିନ ତଳେ ବିଦ୍ୟାଳୟରେ ବିଭିନ୍ନ ପୂଜା କରିଛ। ନିଶ୍ଚିତ ଭାବରେ ଆମେ ବିଦ୍ୟାଳୟରେ ଆମ ଭିତରେ ଶାନ୍ତି ସୌହାର୍ଦ୍ଦ ସ୍ଥାପନ କରିବା ପାଇଁ ବିଭିନ୍ନ ପୂଜା କରିଥାଉ, ଗଣେଶ ପୂଜା, ସରସ୍ୱତୀ ପୂଜା। ବିଦ୍ୟାଳୟରେ ଛଡ଼ା ଆମେ ଗାଁରେ ମଧ୍ୟ, ଘରେ ମଧ୍ୟ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାଉ। କିନ୍ତୁ ପିଲାମାନେ ସେ ଯେଉଁ ପୂଜା କରିଥାଉ, ସେଥିରେ ଯେଉଁ ଠାକୁରଙ୍କୁ ଆମେ ପୂଜା କରିଥାଉ, ତାଙ୍କ ସାଙ୍ଗେ ଆମେ ସିଧାସଳଖ କଥା ଲାଗି ପାରିନଥାଉ। କିନ୍ତୁ ଜୀବନରେ, ଆମର ଦୈନନ୍ଦିନ ଜୀବନରେ ଏମିତି କିଛି ଠାକୁର ଅଛନ୍ତି ଯାହାଙ୍କ ସାଙ୍ଗରେ ଆମେ ସିଧାସଳଖ କଥା କରିଥାଉ। ସେଇମାନେ ଆମର ଦୁଃଖ ସୁଖରେ ଛିଡ଼ା ହୋଇଥାନ୍ତି। ଆମେ କିପରି ଗୋଟେ ଭଲ ମଣିଷ ହେବା, ବଡ଼ ମଣିଷ ହେବା, ସେଥିପାଇଁ ସଦାସର୍ବଦା ସେମାନେ ଚେଷ୍ଟା କରିଥାନ୍ତି। ତାହେଲେ କହିଲ ପିଲାମାନେ, ତୁମେ ଜାଣିସାରିଥିବଣି ସେଇ କଥା କୁହା ଠାକୁର, ସେ ଜୀଅନ୍ତା ଠାକୁର କିଏ ଆମର, ଯାହା ତୁମେ ଜାଣିଛ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ପିତାମାତା। ହଁ ପିଲାମାନେ, ସେଥିପାଇଁ ପରା କୁହନ୍ତି, ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମ ତପ ପିତରି ପ୍ରୀତିମାପନ୍ନେ ପିଅନ୍ତି ସର୍ବଦେବତା। ଅର୍ଥାତ୍ ପିତାମାତା ଯଦି ଖୁସି ହେବେ ତାହେଲେ ଭଗବାନ ମଧ୍ୟ ଖୁସି ହୁଅନ୍ତି ବୋଲି ଆମ ଶାସ୍ତ୍ରରେ କହୁଛି। ଆମ ଗାଁ ମାନଙ୍କରେ ଗୋଟେ କଥା ଅଛି, ମୁଢ଼ି ବୋଲ ଚୂଡ଼ା ବୋଲ ଭାତ ପରି କିଏ ହେବ, ମୁଢ଼ି ବୋଲ ଚୂଡ଼ା ବୋଲ ଭାତ ପରି କିଏ ହେବ, ମାଉସୀ ବୋଲ ପିଉସୀ ବୋଲ ମା ପରି କିଏ ହେବ, ମା ପରି କିଏ ହେବ। ତେଣୁ ଦୁନିଆରେ ମା ବାପା ଭଳି ଆମର ହିତାକାଂକ୍ଷୀ, ଆମର ଶୁଭମ ନାଚିବା ଲୋକ ଦୁନିଆରେ କେହି ନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ମା ବାପା ଜନ୍ମରୁ ବଡ଼ ହେବା ପର୍ଯ୍ୟନ୍ତ ସଦା ସର୍ବଦା ଆମର ମଙ୍ଗଳ ପାଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରନ୍ତି। ଆମକୁ ଜନ୍ମରୁ କେତେ ନୂଆ ନୂଆ କଥା, କେତେ ଗଳ୍ପ, କେତେ ଗୀତ ଶୁଣାଇଥାନ୍ତି, ନୁହେଁ କି? ବର୍ତ୍ତମାନ ଏଇ ଚିତ୍ରକୁ ତୁମେ ଦେଖ, ଏଇ ଯେଉଁ ଚିତ୍ରଟି ଅଛି ଆମ ପାଖରେ ସମସ୍ତେ ଦେଖିସାରିଥିବଣି, ଏଇଟା ଗୋଟେ ମା ନିଜର ନବଜାତ ସନ୍ତାନକୁ କେତେ ନୂଆ କଥା କହୁଛି, ନୂଆ ନୂଆ ଲୋରି ଶୁଣାଉଛି, ନୂଆ ନୂଆ ଗୀତ ଶୁଣାଉଛି, ଛୋଟ ଛୋଟ ଗଳ୍ପ କହୁଛି। ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ମୋ ଛୁଆ ଜୀବନରେ ଦିନେ ବଡ଼ ହେବ, ମୋ ଛୁଆ ଗୋଟେ ଭଲ ମଣିଷ ହେବ, ଦୁନିଆରେ ଗୋଟେ ନାଁ କରିବ। ତେଣୁ ସଦା ସର୍ବଦା ଏଇ ବାପା ମା ମାନେ ଆମ ସେଇ ମଙ୍ଗଳ ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ପିଲାମାନେ ଆଜି ଏହିପରି ଗୋଟିଏ ଆମ ଗୀତ ତୁମର ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭରେ ସନ୍ନିବେଶିତ ହୋଇଥିବା ଏଇ ଉଦ୍ବୋଧନମୂଳକ କବିତା, ଶିଶୁ ଗୀତିକା, ଯାହାକି ମା ନିଜର ଛୁଆକୁ ଉଦ୍ବୋଧନ ଦେଉଛି, ରେ ପୁଅ ତୁ ବଡ଼ ମଣିଷ ହେବୁ, ତୁ ଭଲ ମଣିଷ ହେବୁ, ଏଇ ସଂସାରରେ ତୁ ନାଁ କରିବୁ, ତୋ ନାଁ ସହିତ ବାପା ମାର ନାଁ କରିବୁ। ତାହେଲେ ଆସ ସମସ୍ତେ, ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇସାରିଥିବଣି, ବର୍ତ୍ତମାନ ଆମ ସପ୍ତମ ଶ୍ରେଣୀର ଏଇ ଉଦ୍ବୋଧନମୂଳକ ଶିଶୁଧର୍ମୀ କବିତା କହିବି କଥାଟି ଆମେ ବର୍ତ୍ତମାନ ଆଲୋଚନା କରିବା। ହଁ ପିଲାମାନେ ଏଇ ଚିତ୍ରକୁ ଦେଖ, ଗୋଟେ ଗାଁର ମା ନିଜର ଛୋଟ ଶିଶୁକୁ କେତେ ସୁନ୍ଦର କଥା କହୁଛି। ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ତାର ଗୋଟିଏ ମାତ୍ର ଲକ୍ଷ୍ୟ ଯେ ମୋ ଛୁଆ ଏଇ ଦୁନିଆରେ ଗୋଟେ ଭଲ ପିଲା ହଉ। ତେଣୁ ଏହି ସୁନ୍ଦର କବିତାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତେଣୁ ଏଇ କବିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ନିଶ୍ଚିତ ଭାବରେ ତାଙ୍କର ଜନ୍ମ, ତାଙ୍କର ଲେଖନୀ ବିଷୟରେ ନିଶ୍ଚିତ ଜାଣିବା ଏକାନ୍ତ ଆବଶ୍ୟକ। କବି କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତର ଏକ ଶ୍ରଦ୍ଧାଶୀଳ ନାମ। ଗୋଟେ ଅତି କମ୍ ବୟସ ସେ ଏଇ ଧରାଧାମରେ ଥିଲେ ମଧ୍ୟ ସେ ନିଜର ରଚନା ଦ୍ୱାରା, ନିଜର ସାହିତ୍ୟ କୃତି ଦ୍ୱାରା ସାରା ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପରିଚିତ। ତେଣୁ ଏହି ଯୁଗଜନ୍ମା ନାରୀ କବିଙ୍କର ଜନ୍ମ ହୁଏ 1900 ଫେବୃଆରୀ 8 କ୍ଷୁଦ୍ର ବସ୍ତର ଜିଲ୍ଲାର ଜଗଦଲପୁର ଅଞ୍ଚଳରେ। ହଁ ପିଲାମାନେ, ତାଙ୍କର ପିତା, ତାଙ୍କର ନାଁ ଥିଲା ଦାନିଏଲ ସାବର ଏବଂ ମାତାଙ୍କ ନାଁ ଥିଲା ମୋନିକା ଦେବୀ। ଏବଂ ଏହି ଯୁଗଜନ୍ମା ସାହିତ୍ୟିକ, ଏ କ୍ଷଣଜନ୍ମା ସାହିତ୍ୟିକ 1938
ଅଗଷ୍ଟ ଅଠେଇଶ ତାରିଖରେ ମାତ୍ର ଅଠତିରିଶ ବର୍ଷ ବୟସରେ ଏଇ ଧରାଧାମ ତ୍ୟାଗ କରିଥିଲେ। କିନ୍ତୁ ଛୋଟିଆ ଜୀବନକାଳ ମଧ୍ୟରେ ଏ ଯେଉଁ ପରିଶ୍ରମ କରିଛନ୍ତି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ, ଓଡ଼ିଆ ସାହିତ୍ୟକୁ ଗୋଟିଏ ଦୁନିଆରେ ପରିଚିତ କରିବା ପାଇଁ ଏ ଯେଉଁ ଲେଖନୀ ଚାଳନା କରିଛନ୍ତି, ଯାହା ପାଇଁ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି, ତାହେଲେ ଏଇ ମହାନ ନାରୀ କବି କୁନ୍ତଳା କୁମାରୀ ସାବତ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଉପାଧି ପାଇଥିଲେ। ବୃତ୍ତିରେ ଡାକ୍ତର, ମାନବ ସେବା ହିଁ ଜୀବନର ଶ୍ରେଷ୍ଠ ବ୍ରତ ବୋଲି ସେ ଗ୍ରହଣ କରିଥିଲେ। ସେଥିପାଇଁ କହନ୍ତି ଯେ ମାନବ ସେବା ହିଁ ଭଗବାନଙ୍କର ସେବା, ତେଣୁ ତାହାକୁ ଜୀବନରେ ନିଜର ବୃତ୍ତି ରୂପରେ ଗ୍ରହଣ କରିଥିଲେ। ହେଲେ ମଧ୍ୟ ସେ ଯେଉଁ ତାଠି ବି ସମୟ ବାହାର କରି ଯେଉଁ ସାହିତ୍ୟ କୃତି, ସାହିତ୍ୟ ରଚନା ହାତ ଚାଳନା କରିଛନ୍ତି, ତା ପାଇଁ ପୁରୀର ଗୋଟିଏ ଅନୁଷ୍ଠାନ ଉତ୍କଳ ଭାରତୀ ତାଙ୍କୁ ଉପାଧି ଦେଇଥିଲେ। ପୁରୀର ମହିଳା ବନ୍ଧୁ ଅନୁଷ୍ଠାନ 1925 ମସିହାରେ ତାଙ୍କୁ ଉତ୍କଳ ଭାରତୀ ଉପାଧି ଦେଇଥିଲେ। ହଁ ପିଲାମାନେ, ତୁମେ ଜାଣିଛ ଭାରତୀ ହେଉଛନ୍ତି ସରସ୍ୱତୀ, ତେଣୁ ଏଇ ଉତ୍କଳର, ଏଇ ଓଡ଼ିଶା ମାଆର ଭାରତୀ କହିଲେ, ଉତ୍କଳ ଭାରତୀ କହିଲେ ଆମେ ସେଇ ଜଣଜନ୍ମା କୁନ୍ତଳା କୁମାରୀ ସାବତକୁ ହିଁ ଜାଣିଥାଉ। ତେଣୁ କାହିଁ ପାଇଁ ଆଜି ସେ ଉତ୍କଳ ଭାରତୀ ଉପାଧି ପାଇଛନ୍ତି ପିଲାମାନେ, ନିଶ୍ଚିତ ଭାବେ ତାଙ୍କର ରଚନା ବିଷୟରେ ଆମେ ଜାଣିବା ଯେ କ'ଣ ପାଇଁ, କେଉଁ କେଉଁ ସାହିତ୍ୟ କୃତି ତାଙ୍କୁ ଆଜି ଅମର କରି ରଖିଛି। ତାଙ୍କର ମହାନ ଏଇ ବାଣୀପୁତ୍ରୀ କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତକୁ ଅନେକ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ତଥା ବିଭିନ୍ନ ସାହିତ୍ୟ କୃତି ଉପହାର ଦେଇଛନ୍ତି। ତାଙ୍କର ମୁଖ୍ୟ କାବ୍ୟ କବିତା ଥିଲା ପିଲାମାନେ ଅର୍ଚ୍ଚନା। ଅର୍ଚ୍ଚନା ତୁମେ ବଡ଼ ଶ୍ରେଣୀରେ ପଢ଼ିବ, ଭଗବାନଙ୍କୁ ପ୍ରାର୍ଥନା, ଏହି ଅର୍ଚ୍ଚନାରେ ଦଶମ ଶ୍ରେଣୀ ଥିଲା ଗୋଟେ ପାଠ ଅଛି ଶେଫାଳି ପ୍ରତି, ସେଇ ଶେଫାଳି ପ୍ରତିରେ ଭଗବାନଙ୍କୁ ସେ ନିଜ ଜୀବନର ସର୍ବସ୍ୱ ଅର୍ପଣ କରିଛନ୍ତି। ଶେଫାଳି ଯେମିତି କେବଳ ରାତିକ ପାଇଁ ଫୁଟିଥାଏ, କିନ୍ତୁ ସେଇ କ୍ଷଣିକ ସମୟ ଭିତରେ ତାର କୃତି, ତାର ମହକ ଦ୍ୱାରା ସମସ୍ତଙ୍କ ପ୍ରିୟ ଭାଜନ ହୋଇଥାଏ। କୁନ୍ତଳା କୁମାରୀ ସାବତ ମଧ୍ୟ ତାଙ୍କ ଜୀବନରେ ମାତ୍ର 38 ବସନ୍ତ ଅତିବାହିତ କରିଥିଲେ ମଧ୍ୟ ସେ ନିଜର କ୍ଷଣ ସମୟ ଭିତରେ ବି ଓଡ଼ିଆ ସାହିତ୍ୟର ଘରେ ଘରେ ପରିଚିତ ହୋଇଛନ୍ତି। ଏଥିରେ ଗୋଟିଏ ଅର୍ଚ୍ଚନାରେ ଅଛି, ହରି ହରି କେ ଡାକୁଛି ସତତ ପ୍ରଭୁ ପ୍ରଭୁ କେ ହୁଡାକେ ତୁମ ନାମ ପ୍ରଭୁ ନନେଇ କେହିବା ତୁମ ଲାଗି ଦୁଃଖ ସହେ ତୁମ ଲାଗି ଦୁଃଖ ସହେ। ତେଣୁ ଅର୍ଚ୍ଚନା ବିଭୁବନ୍ଦନା କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏହି ଅର୍ଚ୍ଚନା ପୁସ୍ତିକରେ। ତାପରେ ଆଉ ଗୋଟିଏ ତାଙ୍କର ଅଛି ସ୍ପୁଲିଙ୍ଗ, ଏହି ସ୍ପୁଲିଙ୍ଗ ହେଉଛି ଗୋଟିଏ ଉଦ୍ବୋଧନମୂଳକ କବିତା। ପରାଧୀନ ଭାରତକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ, ଓଡ଼ିଆମାନଙ୍କୁ ଏକଜୁଟ କରିବା ପାଇଁ ସେଇ ଗୋଟିଏ ଉଦ୍ବୋଧନ ମୂଳକ କବିତା। ରେ ଓଡ଼ିଆ ପୁଅମାନେ, ତୁମେ ଜାଗ୍ରତ ହୁଅ, ତୁମେ ଏକଜୁଟ ହୁଅ ଏବଂ ଏଇ ଭାରତ ମାତାକୁ ବିଦେଶୀ ଶୃଙ୍ଖଳାରୁ ରକ୍ଷା କର, ସେହିପରି ଗୋଟିଏ ଉଦ୍ବୋଧନ ମୂଳକ କବିତା ହେଉଛି ସ୍ପୁଲିଙ୍ଗ କବିତା। ତା ସହିତ ଅଞ୍ଜଳି ମଧ୍ୟ ଗୋଟେ ତାଙ୍କର ମହାନ କବିତା, ଉଚ୍ଛ୍ୱାସ ମଧ୍ୟ ଗୋଟେ ମହାନ କବିତା। ତା ସହିତ କେବଳ କବିତା ରଚନା କରିନାହାନ୍ତି ପିଲାମାନେ, ସେ ମଧ୍ୟ ଅନେକ ଗଳ୍ପ ଉପନ୍ୟାସ ରଚନା କରିଛନ୍ତି। ସେହି ସମାଜର ଚିତ୍ରକୁ, ତତ୍କାଳୀନ ସମାଜର ବିଭିନ୍ନ କୁସଂସ୍କାର, ବିଭିନ୍ନ ଅବସ୍ଥାକୁ ସେ ନିଜର କାବ୍ୟ କବିତା, ନିଜର ଗଦ୍ୟ ସାହିତ୍ୟରେ ପ୍ରତିଫଳିତ କରିଛନ୍ତି। ଯଥା ନତୁଣ୍ଡି, କାଳୀବୋହୁ, ପରଶମଣି, ରଘୁ ରକ୍ଷିତ, ଏହି ସବୁଟା ହେଉଛି ଗୋଟେ ଗୋଟେ କାଳଜୟୀ ତାଙ୍କର କୃତି। ତେଣୁ ଏହି ମହାନ ନାରୀ କବିଙ୍କର ସେଇଥିପାଇଁ ସବୁଦିନ ପାଇଁ ସେ ଅମର ପାଲଟି ଯାଇଛନ୍ତି। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ ଏହି ମହାନ କବିଙ୍କର, ତାଙ୍କର ଜୀବନୀ, ତାଙ୍କରି ରଚନା ସବୁ ଜାଣିସାରିଲାଣି। ବର୍ତ୍ତମାନ ଆସ, ଆମେ ଆଜିର ଯେଉଁ ପାଠ୍ୟ ବିଷୟ ଅଛି କହିବି କଥାଟି, ତା ଉପରେ ଆମେ ଆଲୋଚନା କରିବା, ନୁହେଁ କି? ତେଣୁ ଏହି ମହାନ କବିଙ୍କ ରଚନା କହିବି କଥାଟି, ମା ନିଜର ଛୋଟ ପୁଅକୁ ଗୋଟେ ଭଲ ମଣିଷ, ଗୋଟେ ବଡ଼ ମଣିଷ ହେବା ପାଇଁ ଉଦ୍ବୋଧନ ଦେଇଛି। ତାହେଲେ କିପରି ସେ ଭଲ ମଣିଷ ହେବ, କିପରି ସେ ବଡ଼ ମଣିଷ ହେବ, ତେଣୁ ସେ କ'ଣ କରିଛି? ଏଇ ଓଡ଼ିଶାର ଗର୍ବ, ଗୌରବର ଇତିହାସ, ଏଇ ଓଡ଼ିଶାର ଯେଉଁ ଘଟଣା ସମୂହ ଘଟିଯାଇଛି, ଏଇ ବୀରପୁରୁଷଙ୍କର କାହାଣୀ,
এই কবিমানঙ্কর কাহিনীকে নিজের পুয় জায়গায় উপস্থাপন করুছি, যা ফলে নিজ পুয় মনে গোটে উৎসাহ সৃষ্টি হব, নিজের মা মাটি গোটে স্নেহ শ্রদ্ধা সৃষ্টি হব এবং বড় মানুষ হওয়া সে স্বপ্ন দেখব এবং জীবনের সার্থকতা প্রতিপাদন করে পারিব। তাহলে আজির এই যে কবি কথাটির পৃষ্ঠভূমি সেইটি যে ওড়িশার জাতির গর্ব গৌরবর কথা চেতাই দিয়েছেন, তৎসহ গোটে সুযোগ্য সন্তান হওয়া উদ্বোধন দিয়েছেন। তাহলে পিলামানে বর্তমান আস, আমি কবি সমস্তে নিজ নিজের বহি বাহার কর, বর্তমান আমি কবিতা পাঠ করিবা। কবি কথাটি কবি হলে কুন্তলা কুমারী সাবত, দেখ মু আবৃত্তি করছি, তুমি মধ্যে মো সাথে আবৃত্তি করার চেষ্টা করিব, কারণ কবিতা আবৃত্তি দ্বারা আমি তার ভাবার্থক বুঝি পাই থাও, তা আমাকে সে কবিতা বুঝবায় বহু সাহায্য করে। তেমন বর্তমান মো সাথে তুমি মধ্যে তাকে আবৃত্তি করিবা আমি চেষ্টা কর। আজি বাপ তাতে কহিবি কথাটি শুনিবু তু দেই মন, কাহাকু মর তু কাহাকু লমণি, জানিছু কি গণ্ঠি ধন। তেণু আজি বাপ তোতে কহিবি কথাটি শুনিবু তু দেই মন। তেমন পিলামানে দেখ, এইটি গোটে শব্দ আছে বাপ। ওড়িয়া সাহিত্যরে এই বাপ শব্দকে সাধারণত সম্বোধন করা যাইতা, সম্বোধনমূলক এইটা গোটে পদ, যে নিজের পুয়কু অতি গেলারে অতি স্নেহীয় ভাষায় সে বাপ বলে সম্বোধন করুছি। তেমন আজি বাপ তোতে, রে বাপা রে পুয়, রে তোতে আজি মু গোটে সুন্দর কথাটিয়ে কহিবি। কি কথা কহিবি? তেমন যে কথাটি কহিবি তাকে তু মন দেই শুনিবু। আগে শব্দ আছে তো দেখ, কাহাকু মর তু কাহাকু রমণি, জানিছু কি গণ্ঠি ধন। কুমার মানে অর্থ, তুমি সমস্ত কিতা খাতা বাহার কর পিলামানে, এই যে কষ্ট শব্দ গুড়িক অছি, সে শব্দ গুড়িকর অর্থকু তুমি সমস্তে নিজ নিজ কিতা খাতা নেই যাও, যাকি তোমাকে এই পাঠটি বুঝিবা পাই তাকে হৃদয়ঙ্গম করিবা পাই সহজ হব। কুমার কহিলে পিলামানে নিজের পুয়কু কুমার বলে কুহা যাইতা, তেমন কুমার যে এই পুয় ওড়িয়ার গর্ব, ওড়িশার গর্ব, কারণ এই যে ওড়িশার যুগজন্মা পুরুষ মানে জন্ম নিয়েছেন কয়ের খারবেল, তুমি না শুনেছ পিলে, ওড়িশার মহান যোদ্ধা মহান বীর কয়ের খারবেল, যাঙ্ক সময় ওড়িশার সীমা আ কুমারী ঠার হিমালয় পর্যন্ত ব্যাপ্ত লা, কাহিঁ উত্তরের হিমালয় পর্বত, দক্ষিণরে কন্যাকুমারী, এত বড় ওড়িশার ভৌগোলিক চিত্র কেবে আসি নথিলা। তেমন তার আমি অতি দায়ার, তার হচ্ছে আমি সন্তান। তেমন রে বাপু রে পুয়, আজ তু তার কথা শুনিবু, এই যুগজন্মা পুরুষ মানকর কথা শুনিবু। তু কাহা কুমর অর্থাৎ কাহার পুয় তু অটু, আর কাহার কুলমণি, তু কেউ কুল অর্থাৎ বংশ, তু কেউ কুলরে জন্ম নেইছু, সে কেউ কুলর মণি। কুলমণি কহিলে পিলামানে লেখি নেই যাও, কুল শ্রেষ্ঠ। কুলমণি মানে কোন? কুল শ্রেষ্ঠ, এই কুলর তু হচ্ছে শ্রেষ্ঠ, কুলর মহৎ, কুলর তু হচ্ছে গর্ব গৌরব। তেমন রে পুয়, তাকে কুলমণি বলে সম্বোধন করা যায়। আর গোটে শব্দ অছি পিলামানে গণ্ঠি ধন, হ্যাঁ তুমি দেখিথিব মা মানে যেগুলো অমূল্য সম্পত্তি পাঁতি, যাকে নিজ জীবনের বহু মূল্যবান পদার্থ বলে ভাবি তাকে নিজের পণত কাণীরে সে সাতগণ্ঠি পকাই তাকে বাঁধি রাখি থাকে, অমূল্য সম্পদ। তেমন এই পুয় রে বাবা রে পুয়, তু হচ্ছে মো জীবনর, তু হচ্ছে এই দুনিয়ার গণ্ঠি ধন, তো ভালিয়া অমূল্য পদার্থ দুনিয়ার কিছু নাই। তেমন আজ তোতে এই দুনিয়ার কথা, এই ওড়িশার গর্ব গৌরব কথা, এই ওড়িশার অতীতর কথা তোতে শুনিবা পড়িব, এবং এই কথা হি তোতে জীবনের গোটে বড় মানুষ, ভাল মানুষ, গোটে নিজ লক্ষ্যস্থলে পৌঁছিবা পাই তোতে সাহায্য করিব। নিশ্চিত ভাবে তুমি লেখি নেই সার্থমণি পিলে। তেমন এইটি কবি কুন্তলা কুমারী সাবত নিজের পুয়কু কোণ কোণ বলে সম্বোধন করছেন, প্রথমত বাপ কইছেন, তাপরে কুমার বলে কইছেন, তাপরে কুলমণি বি কইছেন, তাপরে গণ্ঠি ধন বলে কইছেন। নিশ্চিত ভাবে পিলামানে মা নিজের স্নেহ মমতা নিজের সবু কিছু নিজ পুয়কু অর্পণ করে থাকে, কেবল তা জীবনের গোটিয়ে লক্ষ্য মো পুয় ভাল হব, এই সমাজে তার না করিব। তেমন আর কেতে সুন্দর সুন্দর সম্বোধন করেছেন পিলামানে, যাকি সে পিলাকে বড় হওয়া নিশ্চিত ভাবে সাহায্য করিব। বর্তমান দ্বিতীয় পদকু যা, এবার সমস্তে মো সঙ্গে আবৃত্তি করিব, না সমস্তে আবৃত্তি কর,
নিরিমল তুহি স্বর্গতলাটি স্বর্গর ঝরা ফুল অসভাস তোর কৌতুক বাবু কি মধুর কি ডৌল তেণু গোটিয়া ছুঁ তার মন নির্মল তার ভাষা নির্মল কুহযায় ছুটিয়া ছুঁ যেত হসি দিয়ে না দুনিয়া হসি থাকে ছুটিয়া ছুঁর জোরটি কথা খন্ডিয়া খন্ডিয়া কথা সমস্ত মনকু আনন্দিত আনন্দ প্রদান করে সমস্ত আনন্দিত হয়ে থাকে তেমন তু হচ্ছে নিরিমল হ্যাঁ পিলা মানে এটি যেতে পদ্য আমি রচনা হয়ে থাকে পদ্য লিখি থাকে কবি মানে তার গোটে অলগা রূপরে থাকে তাকে আমি গদ্যরে বি পরিবর্তন করে পারিবা যেমনি নিরিমল গোটে শব্দ আছে পিলা মানে তাকে গদ্য রূপরে কোন করিবা কি তুমি সমস্তে জানিছ টিপি নেই যাবি নির্মল নির্মলর গদ্য রূপ কোন কহিল নির্মল তু হচ্ছে নির্মল তো মনরে কোনসি মলিনতা নাই তো মনরে কোনসি মল বা ময়লা জিনিস কিছু নাই তু হচ্ছে নির্মল আউ কোন তু অটু পিলা এ পুয় তু কোন অটু তু হচ্ছে সরগর তারা তুমি দেখিথিব পিলা মানে স্বর্গরে যেতে তারা গুড়িক দেখা যাতে রাতে সময় কেতে সুন্দর দেখা যাই সত্য যেমনি গোটে ফুল ফুটিলা ভাল লাগি গোটে গছরে সুন্দর সুন্দর ফুল ফুটিকি যা কি আম মনকু এতে খুশি দেই থাকে এমতি নিজের পুয় ঝিও মানে নিজ মা পাখে এতে আনন্দ প্রদান করে থাকে নিজের পুয় পাখে লে তাকে দুনিয়ার কোণী অমূল্য সম্পত্তি তাকে খোঁজবাকে পড়েনি তেমন তা পুয়কু স্বর্গর তরা সহিত তুলনা করেছি তেমন কবি তুলনা কবিঙ্কর এইটি বর্ণনা অত্যন্ত মর্মস্পর্শী অত্যন্ত আকর্ষণীয় হয়েছি আউ কোণ তু আউ কোণ তু হচ্ছি সরগর ছড়া ফুল তু সরগ এটি পিলা মানে দেখ সমস্তে সরগর সরগ গদ্য রূপ হয়েছি আর গদ্য রূপে কোণ হব কি তুমি সমস্তে জাঁ সারি তথাপি লেখি নিয়ে যাও সেটা হল সরগ স্বর্গ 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 তেমন নিশ্চিত ভাবে তু হচ্ছি স্বর্গর ঝরা ফুল আর কোণ অটু অশোভাস তোর কৌতুক বাবু কি মধুর কি ডৌল তোর হস তোর সুন্দর হস সমস্ত খুশি করে দিয়ে পিলা মানে এইটি গোটে কেবল কবি যে এই সেই মা তা পুয়ু কৌছি তা নুহে তুমি সেই পিলা মানে সমস্ত অট তুমি তোর মা বাপা সেই প্রকার ভাল পাঁচতি কারণ পিলা মানে জাঁথিব নিজের পুয় যেতে যা হো না কী মা পাখে তা ভালো অমূল্য সম্পদ কিছু না তেমন সে পুয়ু কৌছি রে বাবু রে তোর হস তোর ভাষ মানে কথা তোর মুহর যে খন্ডিয়া কথা আগে অনেক পিলা মানে দেখ কৌতুক কৌতুকর গদ্য রূপ কোণ হবা কৌতুক লেখি নিয়ে যাও সমস্তে কৌতুক তার গদ্য রূপ হব কোণ কৌতুক তাপরে কি মধুর কি ডৌল ডৌল মানে সুন্দর তেমন তোর সবু কিছু সুন্দর তো ভালিয়া অমূল্য তো ভালিয়া গোটে অমূল্য জিনিস তো ভালিয়া পুয় পাই মু আজি গর্বিত মু বহুত খুশি মু আনন্দিত পিলা মানে এটা কি কাহাকে কৌছি কহিল নিজের মা নিজের পুয় কৌছি অতি সুন্দর সম্বোধন করুছি অতি সুন্দর তাকে কথা কৌছি এবং তা জীবনের গোটিয়ে লক্ষ্য যে মো পুয় ভিতরে যে অন্তর্নিহিত শক্তি যেটা আছে তা ভিতরে যে লুচি রয়েছে শক্তি অছি তা বাহার হো এবং মো পুয় এ সমাজে প্রতিষ্ঠিত হো গোটে ভাল মানুষ হো তাপরে আমি তৃতীয় পদকু যা সমস্ত দেখ আখি দোটি তোর আনন্দ উজ্জ্বল চঞ্চলতা প্রতি অঙ্গে লবণী পিতুড়া নেহ সুধা বোড়া খেলু খেল নানা রঙ্গে আখি দুটি তোর দুটি মানে দুইটি দুটি আমার দুইটি আখি অছি না পিলা মানে তেমন সেই পুয়ু কৌছি রে পুয় তোর যে আখি দুইটি অছি তার অবস্থা কেমতি আনন্দ উজ্জ্বল যেমতি তারা গুড়িক চকচক করে থাকে গোটে সুন্দর আমাকে আলোক প্রদান করে থাকে তোর আখি মধ্যে সেইপরি সুন্দর অত্যন্ত উজ্জ্বল অটে
ଆଉ କେମିତି ପିଲାମାନେ ଚଞ୍ଚଳତା ପ୍ରତିଅଙ୍ଗୀ ତୁମେ ଦେଖିଥିବ ପିଲାମାନେ ଛୋଟ ଶିଶୁ କେବେ ବି ଗୋଟେ ଜାଗାରେ ଛିଡ଼ା ହୋଇ ବସେନି କୌଣସି ଜାଗାରେ ସ୍ଥିର ହୋଇ ବସେନି ତା ସେ ସବୁବେଳେ ହାତରେ କୌଣସି କାମ କରୁଥିବ ଗୋଡ଼ ସବୁ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁବେଳେ ସେ କୌଣସି ନା କୌଣସି କାମରେ ସେ ଲଗେଇଥାଏ ତେଣୁ ରେ ପୁଅ ତୋର ଯେଉଁ ଆଖି ଦୁଇଟି ହେଉଛି ଅତ୍ୟନ୍ତ ଆନନ୍ଦ ଉଜ୍ଜଳ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି ଏବଂ ତୋର ଯେଉଁ ଦେହରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ଅଙ୍ଗ ପ୍ରତ୍ୟଙ୍ଗ ସବୁବେଳେ ଚଞ୍ଚଳତା ଭରି ରହିଛି ଆଉ କେମିତି ତୋ ଶରୀରଟା କିପରି ପିଲାମାନେ ପୁଅର ଶରୀର କେମିତି ଲବଣୀ ପିତୁଳା ତୁମେ ଦେଖିଥିବା ପିଲାମାନେ ଯେଉଁ ଲବଣୀ ବା ଯାହାକୁ ଆମେ ଲହୁଣୀ ବୋଲି କହୁଛୁ କ୍ଷୀରରୁ ଯେଉଁଟା ଆମେ ପାଇଥାଉ ଲହୁଣୀ ତାହା ଛୁଇଁଲେ ଅତ୍ୟନ୍ତ କୋମଳ ଲାଗିଥାଏ ଅତ୍ୟନ୍ତ ଆମକୁ କଅଁଳିଆ ଲାଗିଥାଏ ତେଣୁ ତୋ ଶରୀରଟା ହେଉଛି ଲବଣୀ ପିତୁଳା ପରି କୋମଳ ଶରୀର କଅଁଳିଆ ଶରୀର ଛୋଟିଆ ଛୁଆର ଶରୀର ଛୋଟ ପିଲାଟିର ଶରୀର ଅତ୍ୟନ୍ତ ପୁରା କୋମଳ ଆଉ କ'ଣ ସ୍ନେହ ସୁଧା ବୋଳା ସୁଧା ମାନେ ଗୋଟେ ଆମେ ଲେଖି ନେଇଯାଉ ଅମୃତ ସୁଧା ଅର୍ଥ ଅମୃତ ତତେ ଯେମିତି ତୋର ଶରୀରରେ ଅମୃତ ସବୁ ବୋଳା ହେଇଯାଇଛି ତୋର ଶରୀର ଅମୃତ ଭଳିଆ ପବିତ୍ର ଅଟେ ଅମୃତ ଭଳିଆ ପୁତ ପବିତ୍ର ଅଟେ ତେଣୁ ରେ ପୁଅ ତୁ କେତେ ଭଗବାନଙ୍କ ଦୟାରୁ ତୁ କେତେ ଭଲ ଶରୀର ନେଇ କେତେ ଅଙ୍ଗ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗ ନେଇ ଦୁନିଆକୁ ଆସିଛୁ ଆଉ କ'ଣ କହିଥାଉ ତୁ ଖେଳୁ ଖେଳ ନାନା ରଙ୍ଗେ ତୁ ସର୍ବଦା ତୋର ସଙ୍ଗୀମାନଙ୍କ ସହିତ ତୋର ସାଙ୍ଗସାଥିମାନଙ୍କ ସହିତ ନାନା ପ୍ରକାର ତୁ ଖେଳ ଖେଳୁଛୁ ନାନା ପ୍ରକାର ତୁ କ୍ରୀଡ଼ାରେ ମାତି ରହୁଛୁ ଏବଂ ସେଇ ଖେଳ ମାଧ୍ୟମରେ ବି ତୁ ଅନେକ କଥା ଶିକ୍ଷା କରୁଛୁ ତାପରେ ଆମେ ଆଉ ଗୋଟେ ପଦକୁ ଯିବା ଧୂଳି ମାଟି ଘେନି କି ସୁନ୍ଦର ତୁ ଗଡ଼ିବ ସୁ କେତେ ଜାତି ପଶୁ ପକ୍ଷୀ ଯିବ ଦେବତା ଦେଉଳ ସଙ୍ଗେ ସଙ୍ଗେ ବର୍ଷେ ମାତି ତେଣୁ ତୁମେ ଦେଖିଥିବ ପିଲାମାନେ ତୁମେମାନେ ମଧ୍ୟ ନିଜର ସାଙ୍ଗମାନଙ୍କ ସଙ୍ଗେ ଯେତେବେଳେ ମିଶିଯାଇଥିବ ସେ ସମୟରେ କ'ଣ କରିଥାଅ କହିଲ ଯେ ତାଙ୍କୁ କୌଣସି ନିର୍ଦ୍ଦେଶ ଦେବାକୁ ପଡ଼େ ନାହିଁ ଛୋଟ ଛୋଟ ପିଲାମାନେ ଯେତେବେଳେ ଛୋଟିଆ ଛୁଆମାନେ ମଧ୍ୟ ଗୋଟିଏ ଧୂଳି ବାଡ଼ିରେ ଯେତେବେଳେ ବସିଯାଇଥାନ୍ତି ସେ ତାଙ୍କ ମନରେ ନୂଆ ନୂଆ ସଂସାର ଗଢ଼ି ତୋଳନ୍ତି କ'ଣ କ'ଣ ତିଆରି କରନ୍ତି ପିଲାମାନେ ଯେ ଦେଇ ଧୂଳି ମାଟିକୁ ନେଇ ସେ କେତେ ଜାତିର ରଙ୍ଗ ବେରଙ୍ଗର କେତେ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ କେତେ ପ୍ରକାର ପଶୁ କେତେ ପ୍ରକାର ପକ୍ଷୀ ଜୀବ ଜଗତର କେତେବେଳେ ଗଛ ଲତା ବିଭିନ୍ନ ଜୀବକୁ ବିଭିନ୍ନ ସୁନ୍ଦର ସୁନ୍ଦର ଚିତ୍ର ସେ କରିବାରେ ଲାଗିଥାଏ ଆଉ କ'ଣ କହିବେ ପିଲାମାନେ ଦେବତା ଦେଉଳ କେତେ ସୁନ୍ଦର ସୁନ୍ଦର କେତେ ମୂର୍ତ୍ତି ତିଆରି କରୁଛି କେଉଁଠି ଦେବତାଙ୍କର ଦେଉଳ ତିଆରି କରୁଛି କାହା ସାଙ୍ଗରେ ମିଶିକରି ସଙ୍ଗୀ ସଙ୍ଗେ ହର୍ଷେ ମତେ ସଙ୍ଗୀ ମାନେ ତୁମେ ଲେଖି ନେଇଯାଅ ସେଠି ଲେଖା ଅଛି ଦେଖିନିଅ ସଙ୍ଗୀ ଅର୍ଥ ହେଲା ସାଥୀ ହସ ଖୁସି ମନରେ ଆନନ୍ଦ ମନରେ ନିଜର ସାଙ୍ଗସାଥିମାନଙ୍କୁ ନେଇ ସେ କେତେ ସୁନ୍ଦର ସୁନ୍ଦର ଜିନିଷ ସେ ତିଆରି କରୁଛୁ ଏଥିରୁ ଆମେ ଜାଣିଲା ଗୋଟେ ନିର୍ମଳ ହୃଦୟର ପିଲାମାନେ ତା ମନରେ କୌଣସି ଆବିଳତା ନଥାଏ ତା ମନରେ କୌଣସି କାହା ପ୍ରତି ଗର୍ବ ଅହଙ୍କାର ହିଂସା ଦ୍ୱେଷ କିଛି ନଥାଏ କାରଣ ପିଲାମାନଙ୍କର ମନ ହେଉଛି ନିର୍ମଳ ସମସ୍ତଙ୍କର ମନ ସେହି ପ୍ରକାର ନିର୍ମଳ ପିଲାମାନେ ତେଣୁ ନିଜ ଭିତରେ ଯେଉଁ ଶକ୍ତି ଅଛି ନିଜ ଭିତରେ ଯେଉଁ ଏତେ ସୁନ୍ଦର ଭଗବାନ ଆମେ ସୃଷ୍ଟି କରିଛି ତାକୁ ତୁମେ ପରିପ୍ରକାଶ କର ଯେମିତି ଜୀବନରେ ତୁମେ ମଧ୍ୟ ଗୋଟେ ଭଲ ମଣିଷ ହେବ ବଡ଼ ମଣିଷ ହେବ ତେଣୁ ନିଶ୍ଚିତ ଭାବେ ତୁମେ ଲେଖି ନେଇଯାଉଥିବ ଏଇଟା ଗୁଡ଼ିକ ତୁମ ବୁଝିବା ପାଇଁ ସାହାଯ୍ୟ କରିବ ଜୀବନରେ ଭଲ ହେବା ପାଇଁ ବଡ଼ ହେବା ପାଇଁ ସାହାଯ୍ୟ କରିବ ତାପରେ ଆମେ ପରବର୍ତ୍ତୀ ଦେଖ ପଞ୍ଚମ ପଦକୁ ଆମେ ଯିବା ଏବେ କି ରେ ବାପ ଶୁଣିଛୁ ତୁ କାନେ ବାପ ଗୋଷି ବାପ କଥା କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା ତେଣୁ ଏଠି ପୁଣି ଥରେ ବାବୁ ସେଇ ବାପ ବୋଲି ସମ୍ବୋଧନ କରିଛି ମା ତା ପୁଅକୁ ତୁ ହଉଛି ମୋର ବାପ ତୁ ହଉଛି ମୋର ପିତା ସଦୃଶ ତେଣୁ ଏଇଟା ନିଜର ଗେହ୍ଲାରେ ନିଜର ସ୍ନେହ ଅବିରତା ପ୍ରଦର୍ଶନ କରିବା ପାଇଁ ମା ନିଜର ପୁଅକୁ ବାପ ବୋଲି ସମ୍ବୋଧନ କରିଛି ହେ ବାପ ତୁ କେବେ ବି ଶୁଣିଛୁ କି ତୋ କାନରେ କେବେ ଶୁଣିଛୁ କି କ'ଣ କେଉଁ କଥା ଶୁଣିଛୁ ବାପ ଗୋଷୀ ବାପ କଥା ହଁ ପିଲାମାନେ ଗୋଷୀ ବାପ କହିଲେ ଜେଜେବାପା ଜେଜେବାପା ଆମେ ସାଧାରଣତଃ କାହାକୁ କହିଥାଉ ବାପାଙ୍କର ବାପା ଆମେ ଯାହାକୁ ଆମେ ବାପା କହୁଛୁ ବାପାଙ୍କର ବାପାଙ୍କୁ ଆମେ ଜେଜେବାପା ବୋଲି କହିଥାଉ ତାହେଲେ ମାଆଙ୍କର ବାପାକୁ କ'ଣ କହୁ ପିଲାମାନେ ନିଶ୍ଚିତ ମାଆଙ୍କର ବାପା ଥାଏ ତାହାକୁ ଆମେ ବି ଜେଜେ କହିଦେଉଛି କିନ୍ତୁ ପ୍ରକୃତ ତାଙ୍କୁ ଅଜା ବୋଲି କୁହାଯାଏ
ମାଙ୍କର ବାପାଙ୍କୁ ଅଜା ବୋଲି କୁହାଯାଏ ଏବଂ ବାପାଙ୍କର ବାପାକୁ ଜେଜେ ବାପା ବୋଲି କୁହାଯାଇଥାଏ କିନ୍ତୁ ତୁ ରେ ବାବୁ ରେ ପୁଅ ତୁ କେବେ ବି ତୋର ବାପା କଥା ତୋର ଗୋଷୀ ବାପ କଥା ଶୁଣିଛୁ କି ମୋ ପିଲାମାନେ ଏଇ ଓଡ଼ିଶା ଉତ୍କଳତା ନାଁ କାହିଁକି ହେଲା କଳାରେ ଉତ୍କୃଷ୍ଟ ଓଡ଼ିଶାର ଯେଉଁ ମନ୍ଦିର କଳା ଯେ ଏଇଠି ଗୋଟେ ମନ୍ଦିର ଅଛି କୋଣାର୍କ ମନ୍ଦିର ଯାହାକୁ କଳା ପାଗୋଡ଼ା ବୋଲି କୁହାଯାଏ ତାର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଗୋଟେ ଏଇଟା ଆମର କୋଣାର୍କ ମନ୍ଦିର ମଧ୍ୟ ଗୋଟେ ଅନ୍ୟତମ ତେଣୁ ଏଇ ଯେଉଁ ମନ୍ଦିର କେତେ ନୂଆ ନୂଆ ମନ୍ଦିର ତିଆରି କରିଛି କେତେ ପୋଖରୀ ତିଆରି କରିଛି ତେଣୁ ଏଇ ଯେଉଁ ଓଡ଼ିଆର ବାପା ଓଡ଼ିଶାର ପୂର୍ବପୁରୁଷମାନେ ଥିଲେ ଯେମିତି ଆମର ପୈର ଖାରବେଳ ଚୋଡ଼ଗଙ୍ଗଦେବ ଯଯାତି କେଶରୀ ଅନଙ୍ଗ ଭୀମଦେବ କେତେ କେତେ ସୁନ୍ଦର ମାନେ ଆମେ ମନ୍ଦିର ତିଆରି କରିଛନ୍ତି ତେଣୁ ସେଇ ଇତିହାସର କଥା ସେ ପୂର୍ବପୁରୁଷର କଥା ତ କେବେ ଶୁଣିଛୁ କି ଆଉ କ'ଣ କେତେ ଯେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା ତେଣୁ ସେ ଯେଉଁ ମହତ କାମ କରିଛନ୍ତି ସେ ଯେଉଁ ଭଲ କାମ କରିଛନ୍ତି କରମ ଲେଖିନେ ଯ ପିଲାମାନେ କରମର ଗଦ୍ୟ ରୂପ ହେଲା କର୍ମ ସେ ଯେଉଁ କାମ କରିଛନ୍ତି ଭଲ କାମ କରିଛନ୍ତି ଯାହାକୁ ଯଦି ଆମେ ମନେ ପକାଇବା ତାହେଲେ ଆମ ଚେତା ହଜିଯିବ ଆମେ ଚେତା ଶୂନ୍ୟ ହେଇଯିବା ଆମେ କେବେ ବି କଳ୍ପନା କରିପାରିବାନି ତେଣୁ ତୁମେ କେବେ ଯିବ ଦେଖିବ ଏ କୋଣାର୍କ ମନ୍ଦିର କିପରି ତିଆରି ହେଲା କେମିତି ଏତେ ବଡ଼ ବଡ଼ ପଥର ନେଇକରି ଏ ସୁନ୍ଦର ମୂର୍ତ୍ତି ତିଆରି ଏ ସୁନ୍ଦର ଗୋଟେ ମନ୍ଦିର ତିଆରି କରିଛନ୍ତି ତାହା ଆମେ କେବେ କଳ୍ପନା କରିପାରିବାନି ଏଥିରେ କୁହାଯାଉଥିଲା ସାରା ଓଡ଼ିଶାକୁ ବୁଲି ଆସିବ ଯାହା ପାଇବନି କୋଣାର୍କ ମନ୍ଦିର ସେ ସୁନ୍ଦର କାରୁକାର୍ଯ୍ୟରେ ତା ମାନେ ପ୍ରଫୁଲ୍ଲିତ ମାନେ ପ୍ରସ୍ଫୁଟିତ ହୋଇଛି ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ବାପା ଆମର ଯେଉଁ ଜେଜେ ବାପା ମାନେ ଥିଲେ କେତେ କଷ୍ଟ କରିଛନ୍ତି କେତେ ପରିଶ୍ରମ କରିଛନ୍ତି କେବଳ ଗୋଟିଏ କଥା ନିଜର ମା ମାଟିର ନାଁ ରଖିବେ ନିଜ ମା ମାଟିକୁ ସାରା ବିଶ୍ୱ ଦରବାରରେ ପରିଚିତ କରେଇବେ ନିଶ୍ଚିତ ଭାବରେ ଆମେ ମଧ୍ୟ ସେ ସଂକଳ୍ପ ନେବାର ଦିନ ଆସିଛି ଆମେ ମଧ୍ୟ ଭଲ ପିଲା ହେବା ନିଶ୍ଚିତ ଭାବରେ ଅଞ୍ଚଳର ନିଜର ଗାଁର ନିଜର ଦେଶର ନାଁ ରଖିବା ପାଇଁ ଚେଷ୍ଟା କରିବା ପାଇଁ ମା ତାର ପୁଅକୁ ବର୍ତ୍ତମାନ ସମ୍ବୋଧନ କରୁଛି ଆଉ ଗୋଟେ ପଦକୁ ଯିବା ପିଲାମାନେ ବାପ ଦାଦି ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢି ନାନା ତୀର୍ଥ ଧାମ ରେ ପୁଅ ତୋର ବାପ ଦାଦି ଦାଦି ମାନେ କକା ଦେଖି ନେଇଯ ଆମର କକା ଯାହାକୁ ଆମେ ଦାଦି ବୋଲି କହିଥାଉ ତୋର ବାପ ଦାଦି ତୋର ପୂର୍ବଜ ମାନେ ତୋର ପୂର୍ବପୁରୁଷ ମାନେ କଣ ଥିଲେ ଅତି ବଡ଼ ବୀର ଥିଲେ ତାଙ୍କର ସେମାନେ କଥାରେ କେବେ ବିଶ୍ୱାସ କରୁନଥିଲେ ପିଲାମାନେ ସେମାନେ ନିଜର କର୍ମରେ ବିଶ୍ୱାସ କରୁଥିଲେ ସେ ନିଜର ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ମହାନ ଏହି ମହାନତାକୁ ହୃଦୟଙ୍ଗମ କରୁଥିଲେ ଯେ ନିଜର ମା ମାଟିକୁ ସାରା ଦୁନିଆରେ ପ୍ରତିଷ୍ଠିତ କରିବା ପାଇଁ ଏମିତି ଭଲ ଭଲ କାମ କରିଛନ୍ତି ତାହେଲେ କ'ଣ କାମ କରିଛନ୍ତି ପିଲାମାନେ ମନ୍ଦିର ତୋଳେଇଛନ୍ତି ତେଣୁ ତୁମେ ଜାଣିଥିବ ଏଇଠି ଯେମିତି ଆମେ ଗୋଟେ ମନ୍ଦିର ଦେଇଛୁ ସେମିତି ଏଇଟା ହେଉଛି କୋଣାର୍କ ମନ୍ଦିର ତୁମେ ଜାଣିଥିବ ପୁରୀରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି ଯେଉଁଠିକି ସାରା ବିଶ୍ୱର ଲୋକମାନେ ସେଟା ଦର୍ଶନ କରିବା ପାଇଁ ଆସନ୍ତି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତଥା ସେ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ଆସନ୍ତି ଆହୁରି ମଧ୍ୟ ଆମର ଭୁବନେଶ୍ୱରର ଯେଉଁ ଲିଙ୍ଗରାଜ ମନ୍ଦିର ଅଛି ଯଯାତି କେଶରୀ ଯାହା ନିର୍ମାଣ କରିଥିଲେ ତାହା ମଧ୍ୟ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ ତେଣୁ ନିଶ୍ଚିତ ଭାବରେ ସେ ଯେଉଁ ମନ୍ଦିର ତିଆରି କଲେ ପିଲାମାନେ ତାହା ଆମ ପାଇଁ ଗର୍ବ ଏବଂ ଗୌରବର କଥା ଆଉ କ'ଣ କଲେ ପୋଖରୀ ଖୋଲେଇଛନ୍ତି ତୁମେ ଜାଣିଥିବ କେବେ ଗଲେ ଦେଖିବ ଭୁବନେଶ୍ୱରରେ ବିନ୍ଦୁ ସରୋବର ଅଛି ବିନ୍ଦୁ ସରୋବର ବିରାଟ ପୋଖରୀ ସେଇଟା ଆମର ପୂର୍ବପୁରୁଷମାନେ ହିଁ ତିଆରି କରିଛନ୍ତି ଆଉ କ'ଣ ଅଛି ତୁମେ ପୁରୀ ଗଲେ ଦେଖିବ ସେଇଠି ଅଛି ନରେନ୍ଦ୍ର ପୋଖରୀ ନରେନ୍ଦ୍ର ପୁଷ୍କରଣୀ ସେଇ ପୁଷ୍କରଣୀ ମଧ୍ୟ କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହୋଇଛି ସେ ପୁଷ୍କରଣୀ ତା ଚାରିପଟେ କେତେ ସୁନ୍ଦର ସୁନ୍ଦର ଜିନିଷ ତିଆରି ହୋଇଛି ମାର୍କଣ୍ଡୀୟ ପୁଷ୍କରଣୀ ଏମିତି ବହୁତ ବଡ଼ ବଡ଼ ପୁଷ୍କରଣୀ ତିଆରି କରିଛନ୍ତି କେବଳ ସେ ବଡ଼ ନୁହେଁ ପିଲାମାନେ ତୁମ ଗାଁ ମାନଙ୍କରେ ବି କେତେ ପୋଖରୀ ମାନେ ଗାଁ ଗାଁ ମାନଙ୍କ ପୋଖରୀ ପୁଷ୍କରଣୀ ଛୋଟ ଛୋଟ ଗାଡ଼ିଆ ତିଆରି କରିଛନ୍ତି ଯାହାକି ଆମର ବହୁତ କାମରେ ଆସେ ତେଣୁ କୌଣସି କାମଟା ବେକାର ଯାଏନି ଆଉ କ'ଣ କହିଛନ୍ତି ଗରିବ ନାନା ତୀର୍ଥଧାମ ଅନେକ ଗୁଡ଼ିଏ ତୀର୍ଥକ୍ଷେତ୍ର ସେମାନେ ତିଆରି କରିଛନ୍ତି ଯେଉଁଠି ଆମେ ତ ତୁମେ ଜାଣିଥିବ ସାରା ବିଶ୍ୱର ଲୋକ ଯେଉଁଠିକି ଆସନ୍ତି ଆମ ପାଇଁ ଗର୍ବ ଗୌରବର କଥା ଯେ ପୁରୀଧାମ ଆମ ଆମର ଓଡ଼ିଶାରେ ଅଛି ସେଇଠି ଜଗତର ନାଥ ଜଗନ୍ନାଥ ପୂଜା ପାଉଛନ୍ତି ତ ନିଶ୍ଚିତ ଭାବରେ ଏଇଟା କାର କୃତି ଏଇଟା ଆମରି ଓଡ଼ିଆମାନଙ୍କର କୃତି ଆମରି ପୂର୍ବପୁରୁଷମାନଙ୍କର କୃତି ତେଣୁ ନିଶ୍ଚିତ ଭାବରେ ପିଲାମାନେ ଆଜି ଆମେ ଗର୍ବିତ ଆଜି ଆମେ ବହୁତ ନିଜକୁ ଗର୍ବ ଅନୁଭବ କରିବା କଥା ଯେ ମୋର ପୂର୍ବପୁରୁଷମାନେ କେବଳ ବଡ଼ କାମ କରିଛନ୍ତି କେବଳ ମନ୍ଦିର ତିଆରି କରିନାହାନ୍ତି ପିଲାମାନେ
କେବଳ ପୋଖରୀ ତିଆରି କରିନାହାନ୍ତି, ଓଡ଼ିଆ ସାହିତ୍ୟ ଜଗତରେ ବି ଯେଉଁ କାବ୍ୟ କବିତା ରଚନା କରିଛନ୍ତି, ଓଡ଼ିଆ ଭାଗବତ କହ, ଓଡ଼ିଆ ରାମାୟଣ କହ, ଯେତେ ଯେତେ କାବ୍ୟ କବିତା ତୁମେ ବଡ଼ ହେଲେ ପଢ଼ିବ, ଏତେ ଏଥିରେ ନୂଆ ନୂଆ କଥା ସନ୍ନିବେଶିତ ହୋଇଛି, ଯାହାକି ଆମ ଓଡ଼ିଆର ଓଡ଼ିଆ ଭାଷାର ସବୁ ତାର ଏଇ ଆମର ସମାଜର ଚିତ୍ର ଗୁଡ଼ିକ ସେଥିରେ ଦର୍ଶାଇଛନ୍ତି। ତେଣୁ ସେଥିପାଇଁ ଆମେ ଗର୍ବିତ ହେବା ଦରକାର। ତାହେଲେ ପିଲାମାନେ ନିଶ୍ଚିତ ଭାବରେ ତୁମେ କିଛି ପଦ ଏଇଟା ଆମେ ଏଇଠି ଆମେ ଆଲୋଚନା କଲା, ପିଲାମାନେ ମଧ୍ୟ କିଛି ନିଶ୍ଚିତ ଭାବରେ ଜାଣିସାରିଥିବଣି। ବର୍ତ୍ତମାନ ଆସ, ଆମେ କେତେ ଦୂର ତୁମେ ତାକୁ ମନେ ରଖିଲ, କେତେ ଦୂର ଜାଣିପାରିଲ, ତା ଉପରେ ଆମେ କିଛି ଆଲୋଚନା କରିବା, କିଛି ଅଭ୍ୟାସ ପ୍ରଶ୍ନ ଆଡ଼କୁ ଯିବା। ହଉ ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ହୋଇଯାଅ, କିଛି ପ୍ରଶ୍ନ ଉତ୍ତର ପ୍ରଶ୍ନ ଖେଳ ଖେଳିବା ଏଠି, କିଛି ଏଇଟା ତ ଖେଳ, ଏଇଟା ବି ମୋତେ ଗୋଟେ ଖେଳ, ତେଣୁ କେବେ ବି ତାକୁ ଗୋଟେ ତୁମେ ବୋଝ ବୋଲି ଭାବିବନି। ପ୍ରଥମ ପ୍ରଶ୍ନ, ଆସ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ଛୋଟିଆ ଛୋଟିଆ ପ୍ରଶ୍ନ ଦିଆଯାଇଛି, ତୁମମାନଙ୍କୁ ଅନୁରୋଧ ଯେ ସମସ୍ତେ ହାତ ଟେକିବ ଏବଂ ଯିଏ ଭଲ ଉତ୍ତର ଦେବ ତାକୁ ସମସ୍ତେ କରତାଳି ଦେଇ ତାକୁ ଉତ୍ସାହ ପ୍ରଦାନ କରିବା। ସମସ୍ତେ ପ୍ରସ୍ତୁତ ହେଇଯାଇଛ ତ? ପ୍ରଥମ ପ୍ରଶ୍ନ, କହିବି କଥାଟି ପଦ୍ୟର ରଚୟିତା କିଏ? କହିବି କଥାଟି ପଦ୍ୟର ରଚୟିତା କିଏ? ଶୀଘ୍ର କହ, କିଏ କହିପାରିବ? ଟାଉନ ହାଇସ୍କୁଲ ଡେଲି ମାର୍କେଟ, ଭେରି ଗୁଡ୍, ଟାଉନ ହାଇସ୍କୁଲ ଡେଲି ମାର୍କେଟ, ରାଷ୍ଟ୍ରୀୟ ବିଦ୍ୟାଳୟ, ବହୁତ ସୁନ୍ଦର ଉତ୍ତର, ତାଙ୍କ ପାଇଁ ଜୋରଦାର ପ୍ରଶଂସା, ଭେରି ଗୁଡ୍, ବହୁତ ସୁନ୍ଦର, ଧନ୍ୟବାଦ କୁନ୍ତଳା କୁମାର, ସମସ୍ତଙ୍କୁ ତାଳି ଦେବ ତାଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନ, କବି ମା ମୁଖରେ କେଉଁ ବିଷୟରେ ପୁଅକୁ କହିଛନ୍ତି? କଣ ବିଷୟରେ କବି ମା ମୁଖରେ କହିଛନ୍ତି? କବି କଣ ବିଷୟରେ କହିଛନ୍ତି କୁହ କୁହ, ଆମେ ଯୋଉ ପାଠଟି ପଢିଲା, କବି ମା ମୁଖରେ କେଉଁ ବିଷୟରେ କଣ କରିବା ପାଇଁ ପୁଅକୁ କହିଛନ୍ତି, କଣ ହେବା ପାଇଁ ପୁଅକୁ କହିଛନ୍ତି? ଚେଷ୍ଟା କର, ଓଡ଼ିଶାର ଗୌରବର କଥା, ଓଡ଼ିଶାର ଇତିହାସ କଥା ତାକୁ ବୁଝେଇଛନ୍ତି ଏବଂ ଜୀବନରେ ଭଲ ମଣିଷ ହେବା ପାଇଁ ସେ କହିଛନ୍ତି, ନୁହେଁ କି? ମା ପୁଅକୁ କଣ କଣ ବୋଲି ସମ୍ବୋଧନ କରିଛନ୍ତି, କଣ କଣ କହିଛନ୍ତି ମା ପୁଅକୁ, ମା ପୁଅକୁ କଣ କଣ ବୋଲି ସମ୍ବୋଧନ କରିଛନ୍ତି କୁହ? ସୁନା ପର୍ବତ, ସୁନା ପର୍ବତ ଉଚ୍ଚ ବିଦ୍ୟାଳୟ, ହଉ ଠିକ ସେ ଉତ୍ତର ଦଉଛନ୍ତି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ମା ପୁଅକୁ ବାପ, ଗଣ୍ଠି ଋଣ, ସରଗର ତାରା ବୋଲି ସମ୍ବୋଧନ କରିଛନ୍ତି, ଧନ୍ୟବାଦ। ଧୂଳି ମାଟିରେ ପିଲା କଣ ସବୁ ଗଢିଥାଏ, କଣ ସବୁ ଗଛ ଗଢିଥାଏ ଧୂଳି ମାଟିରେ ପିଲାଟି କଣ କଣ ତିଆରି କରିଥାଏ, ପିଲା କଣ କଣ ତିଆରି କରେ? ପଶୁ ପକ୍ଷୀ ଜୀବ ଦେବତା ଦେଉଲ, ବହୁତ ବଢିଆ, ବହୁତ ସୁନ୍ଦର ଉତ୍ତର, ତେଣୁ ସମସ୍ତେ କରତାଳି ଦିଅ, କେତେ ନୂଆ ନୂଆ ଜିନିଷ ସେ ତିଆରି କରିଥାଏ, ଧନ୍ୟବାଦ। ବସ, ଆମର ବାପଦାଦୀ ମାନେ କି କି ଭଲ କାମ କରି ନାଁ ରଖିଛନ୍ତି, କଣ କଣ କାମ କରିଛନ୍ତି, କଣ କରିଛନ୍ତି ସେମାନେ, କି କି କାମ କଲେ, କଣ କାମ କରିଛନ୍ତି ସେମାନେ? ମନ୍ଦିର ତୋଳେଇଛନ୍ତି ଆଉ ପୋଖରୀ ଖୋଳିଛନ୍ତି, ନାଇଁ କି? ହଉ ଧନ୍ୟବାଦ, ଟିକେ ଶୀଘ୍ର କହିବ, ଆମ ପାଖରେ ସମୟ ସ୍ୱଳ୍ପତା ରହିଛି। ହଉ ବହୁତ ଧନ୍ୟବାଦ, ତାଙ୍କ ପାଇଁ ଟିକେ କରତାଳି ଦିଅ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଏଇଟା ତାର ଉତ୍ତର ଗୁଡ଼ିକ ଆମେ ଲେଖିଦେଲା। ଆସ କବିତାରେ ପଦ ପୂରଣ କରିବା, ଗୋଟେ ଗୋଟେ ପଦ ଆମେ ଛାଡ଼ି ଦେଇଛୁ, ସମସ୍ତେ ସେ ପଦ ପୂରଣ କରିବା, ତୁହି ସରଗ ତରାଟି, ତା ପରବର୍ତ୍ତୀ ପଦ କଣ? ବହୁତ ବଢିଆ, ସରଗର ଝରା ଫୁଲ, ତାପରେ ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ, ବହୁତ ବଢିଆ ଉତ୍ତର, ବହୁତ ବଢିଆ ଉତ୍ତର, ଖେଳୁ ଖେଳ ନାନା ରଙ୍ଗେ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ, ଗଢି ନାନା ତୀର୍ଥ ଧାମ, ବହୁତ ବଢିଆ, ବହୁତ ସୁନ୍ଦର, ସମସ୍ତେ ବହୁତ ବଢିଆ, ଗଢି ନାମ ତୀର୍ଥ ଧାମ। ବର୍ତ୍ତମାନ ଆମେ ବିପରୀତ ଶବ୍ଦ କହ, ବିପରୀତ ଶବ୍ଦ କହ, କୁମାର କୁମାର କୁମାରୀ, ବହୁତ ସୁନ୍ଦର, ବଢିଆ, କୁମାର କୁମାରୀ, ସମସ୍ତେ ନିଜ ନିଜ ଟିପା ଖାତାରେ ଟିପି ନେଇଯାଇଥାଉ, ନାଇଁ କି? ବାପା, ବାପା ମା,
মা বি মাতা কইলে রাইট মা কইলে রাইট ঠিক বহু সুন্দর উত্তর তারপরে অতি বড় অতি বড় অতি ছোট অতি সান অতি সান বহু বড় ঠিক তার অতি সান বহু সুন্দর উত্তর অতি বাপ অতি বাপা অতি বাপা কোন হবো অতি মা বহু সুন্দর উত্তর বড়িয়া অতি মা তারপরে পুরুষ পুরুষ মহিলা ভেরি গুড মহিলা স্ত্রী কইলে বি রাইট মহিলা কইলে বি রাইট বর্তমান নিশ্চিত ভাবে আমি সুন্দর উত্তর দিয়েছ পিলা মানে বর্তমান আর গোটে প্রশ্ন কু আমি যা পিলাটি মা কন কন বলে সম্বোধন করছেন পিলা কন কন বলে সম্বোধন করছে পিলা কু ক গোটে গোটে পিলাটি মা কন কন বলে সম্বোধন করছেন কলস উচ্চ বিদ্যালয় ফুলমড়ি কণ্ঠিদন সরগর ঝরা ফুল হ্যাঁ আউ বহুত বড়িয়া সরগর ঝরা ফুল সমস্ত টিপি নেই যাও সরগর তরা কণ্ঠিদন লবণী তিতুলা তেমন কন কন হল সরগর ঝরা ফুল সরগর তরা বাপ লবণী পিতুলা গণ্ঠিদন তাহলে পিলা মানে নিশ্চিত ভাবে তুমি মানে বুঝি সারছি সারিবণি প্রকৃতরে এই যে আমি আজ পাঠটা পড়লা কহবি কথাটি এইটা আমার জীবন পাই বহুত গোটে আমাকে শিক্ষা দিয়েছে আমার ভিতরে যে অন্তর্নিহিত শক্তি অছি যা পাই দুনিয়াকু আসিছু আমি নিশ্চিত ভাবে ভাল পাঠ পড়িবা ভাল মানুষ হবা এবং দুনিয়ারে গোটে ভাল পিলা হই মা নিজের মা বাপার না রাখিবা সহিত এই আমার উৎকল ভূঁর ওড়িশার না রাখিবা এবং আমি এই দুনিয়াকে জন্ম হওয়া পাই যা পাই আসছু তাকে সার্থকতা প্রতিপালন করিবা আজ তো পিলা মানে সময় হয়ে গেল পুঁ থাকে দেখা হব আগুটে নয় বিষয়ে এবং নিশ্চিত ভাবে ভালরে থাও ভগবান সমস্ত ভালরে রাখতু এবং ভাল কাম কর যা ফলে কি এই যে কহবি কথাটি পাঠ পড়িবা সার্থকতা হব এবং নিশ্চিত ভাবে আমি এই যে পাঠ আজ পড়লা এই পড়িবা মধ্য আমি গোটে ফলপ্রদ হব এই আশা এবং বিশ্বাস রাখি বর্তমান এই পিরিয়ড কু আমি এটি পরিসমাপ্তি করিবা ধন্যবাদ।